Hi everyone, welcome to my channel. ଆଜି ମୁଁ ଗୋଟେ ଅତି ସହଜ ଉପାୟରେ ତିଆରି ହେଉଥିବା ଟେଷ୍ଟି ସ୍ନାକ୍ସ ନେଇକି ଆସିଛି, ଯାହାର ନାଁ କି ପନିର ପକୋଡ଼ା। ଚାଲନ୍ତୁ, ଆମେ ଏବେ ତା'ର ରେସିପିଟା ଦେଖିବା, କେମିତି ତିଆରି ହେଉଛି। ଆମେ ପନିର ନେଇ ତାକୁ ସ୍ଲାଇସ୍ କରି କାଟିବା। ଛୋଟ ହେଉ କି ବଡ଼ ହେଉ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କାଟି ସାରିଲା ପରେ ଆମେ ତା ଦେହରେ ବେସନ, ହଳଦୀ, ଲୁଣ, ସୋରିଷ ତେଲ, କର୍ଣ୍ଣଫ୍ଲୋର୍, ଧଣିଆ ପାଉଡ଼ର, କରି ପାଉଡ଼ର, ଗରମ ମସଲା ପକାଇ ଗୋଟେ ମୋଟାଳିଆ ବ୍ୟାଟର୍ ତିଆରି କରିବା। ଆଉ ସେ ବ୍ୟାଟର୍ଟାକୁ ପନିରରେ ଗୋଳେଇ ତାକୁ 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ସେ ରେଷ୍ଟ କଲା ଭିତରେ ଆମେ ଗ୍ୟାସ୍ ଅନ୍ କରି ତା ଦେହରେ ତେଲ କଡ଼େଇ ବସେଇବା ଏବଂ ତେଲଟି ଗରମ ହେଲା ପରେ କଡ଼େଇରେ ସେ ତେଲରୁ କିଛି ଆଣି ଆମେ ପନିରରେ ପକାଇଦେବା। ସେ ବ୍ୟାଟର୍ ଗୋଳା ପନିରରେ ପକାଇଦେଲେ ସେଇଟା ଆମର ପୁରା କ୍ରିସ୍ପି ହେଇକି ବନିବ। ପୁରା ଉପରଟା କ୍ରିସ୍ପି ରହିବ, ଭିତରଟା ପନିରଟା ନରମ ରହିବ, ଯାହାଫଳରେ କି ଆମକୁ ଟେଷ୍ଟି ଲାଗିବ। ମନେ କରି ସେ ତାକୁ ତେଲଟାକୁ ଆଣିକି ଆମେ ପକାଇଦେବେ ଆପଣ, ଟେଷ୍ଟ ଭଲ କ୍ରିସ୍ପି ବନିବ। ଏଇଠି ଆମର ପନିରକୁ ଛାଡ଼ି ଦିଆହେଇଛି ତେଲରେ ଏବଂ ପନିର ବହୁତ ପକୋଡ଼ା ବହୁତ ସୁନ୍ଦର ଭାବେ ହେଇଯାଇଛି। ଏଇଠି ଦେଖନ୍ତୁ, ତାକୁ ଆମେ ବିଟ୍ ଲୁଣ ଆଉ କଞ୍ଚା ପିଆଜ ଆପଣଙ୍କ ମନ ପସନ୍ଦର କାଟିକି ତାକୁ ଟିକେ ଡେକୋରେଟ୍ କରିଦେବେ ଏବଂ ଡେକୋରେଟ୍ କରି ତାକୁ ଏନ୍ଜୟ କରିବେ, ସମସ୍ତଙ୍କୁ ଖାଇବାକୁ ଦେବେ, ମୋ କଥା ମନେ ପକାଇବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।